ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ସେୟାର ଲାଇକ୍ କରନ୍ତୁ। ପରିଶ୍ରମୀ ମଣିଷ ଦୁଇଟି ଜିନିଷ ସାମ୍ନାରେ ରଖନ୍ତି, ଗୋଟିଏ ହେଉଛି ହସିବା ଆଉ ଗୋଟିଏ ହେଉଛି ଚୁପ୍ ରହିବା। ଜୀବନରେ ସୁଖ ଆସିଲେ ମିଠା ଭାବିକି ଖାଇନିଅ, ଆଉ ଯଦି ଦୁଃଖ ଆସିଲା ଔଷଧ ଭାବିକି ଖାଇନିଅ। ଦରିଆ ବନିକି କାହାରିକୁ ବୁଡ଼େଇ ଦେବା ବହୁତ ସହଜ, କିନ୍ତୁ ଲୋକ ସେତିକିବେଳେ ଠିକ୍ କହିବେ ଯେତେବେଳେ ଡୁବି ଯାଉଥିବା ଲୋକଙ୍କୁ ଉପରକୁ ଉଠାଇବ। କାହାରିକୁ ହରେଇବା ବହୁତ ସହଜ, କିନ୍ତୁ ଜିତିବା ବହୁତ କଠିନ। ଘରଠୁ କବାଟ ଛୋଟ, କବାଟରୁ ତାଲା ଛୋଟ, ଆଉ ତାଲାରୁ ଚାବି ଛୋଟ, କିନ୍ତୁ ଚାବିରେ ପୁରା ଘର ଖୋଲି ଯାଇଥାଏ। ସେଥିପାଇଁ ଛୋଟ ଛୋଟ ବିଚାର ବଡ଼ ବଡ଼ କଥାକୁ ବଦଳେଇ ଦେଇପାରେ। ଆଉ ନିନ୍ଦାକୁ ଡରିକି ନିଜର ଲକ୍ଷ୍ୟ ଛାଡ଼ି ଦିଅନି, କାହିଁକିନା ନିନ୍ଦା କରୁଥିବା ଲୋକ ଲକ୍ଷ୍ୟ ମିଳିଲା ପରେ ପ୍ରଶଂସା କରନ୍ତି। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛ, ଏହି 5ଟି କଥାକୁ ଡଷ୍ଟବିନ୍ରେ ପକାଇ ଦିଅ। ଲୋକ କ'ଣ କହିବେ, ଏ ମୋ ଦ୍ୱାରା ହେଇପାରିବ ନାହିଁ, ମୋର ମୁଡ୍ ନାହିଁ, ମୋର ଭାଗ୍ୟ ଖରାପ, ଆଉ ମୋ ପାଖରେ ଟାଇମ୍ ନାହିଁ। ହଜିଯାଉଥିବା ଧନ ଆଉ ହଜିଯାଉଥିବା ଜ୍ଞାନ ଆଉ ଦେହରୁ ଛାଡ଼ି ଯାଉଥିବା ରୋଗ ପୁଣି ଫେରି ଆସିପାରେ, କିନ୍ତୁ ଚାଲିଯାଉଥିବା ସମୟ ଆଉ ଫେରିବ ନାହିଁ। ସମୟ, ବିଦ୍ୟା, ସମ୍ପତ୍ତି, ଶରୀର ସାଥିରେ ଥାଉ କି ନଥାଉ, କିନ୍ତୁ ସ୍ୱଭାବ, ସତ୍ସଙ୍ଗ, ସୁବିଚାର ସବୁବେଳେ ସାଥିରେ ଥାନ୍ତି। ଯଦି ଆପଣ ପରୀକ୍ଷାରେ ଫେଲ୍ ହେଇଛନ୍ତି, ତାହେଲେ ଟେନସନ୍ ନିଅ ନାହିଁ, କାହିଁକିନା 80% ଲୋକଙ୍କର କିଛି ଡିଗ୍ରୀ ହିଁ ନାହିଁ। ମନେ ରଖ, ସଫଳତା ପାଇବା ପାଇଁ କୌଣସି ଡିଗ୍ରୀ ଦରକାର ନାହିଁ, ତୁମର ପରିଶ୍ରମ ତୁମକୁ ସଫଳତା କରାଇବ। ଯାହା ପାଖରେ ଡିଗ୍ରୀ ଅଛି ସେ ଗୋଟିଏ କାମ କରୁଛି, ଆଉ ଯାହା ପାଖରେ ଡିଗ୍ରୀ ନାହିଁ ସେ ଯାହା ଚାହିଁବ ତାହା କରିପାରିବ। ତୁମ ପରିଶ୍ରମର ଫଳ ସେହିଦିନ ଜଣାପଡ଼ିବ ଯେଉଁଦିନ ତୁମର ହିଟର କରେଣ୍ଟରେ ଜଳିବ ନାହିଁ, ତୁମ ପରିଶ୍ରମକୁ ଦେଖି ଜଳିବ। ସଫଳତାର ସିଡ଼ି ଯେତେ ଉଚ୍ଚ ହେଉନା କାହିଁକି, ରାସ୍ତା ସବୁବେଳେ ପାଦ ତଳେ ହିଁ ଥାଏ। ମନେ ରଖ, ଆମକୁ ଏଇ ଲୋକମାନେ ଆଙ୍ଗୁଳି ଦେଖାନ୍ତି ଯାହାର ଆମକୁ ଛୁଇଁବାର ଔକାତ ନଥାଏ। ଏଇ କଥାକୁ ମନେ ରଖ, ମୁଁ ଜୀବନରେ ହାରିପାରେ, ପୁଣି କେବେ ଜିତିପାରେ, ନାହିଁ ତ ମୁଁ ଶିଖିପାରେ। ଇଜ୍ଜତ ଆଉ ପ୍ରଶଂସା ମାଗା ଯାଇପାରିବ ନାହିଁ, ନିଜର ଭଲ କର୍ମ ଦ୍ୱାରା ମିଳିପାରିବ। ଯଦି ଆପଣ ନିଜ ଭିତରର ଶକ୍ତି ଜାଣିସାରିଛନ୍ତି, ତାହେଲେ ଆପଣ ଗୋଟେ ମହାଯୁଦ୍ଧ ଜିତି ସାରିଛନ୍ତି। ତୁମ ନିଜର ସ୍ୱପ୍ନ ପଛରେ ଏତେ ଦୌଡ଼ ଯେ ତୁମକୁ ପାଇବା ପାଇଁ ଲୋକମାନଙ୍କର ସ୍ୱପ୍ନ ହେଇଯାଉ। ଯିଏ ଅନ୍ୟକୁ ଇଜ୍ଜତ ଦେଇଥାଏ, ଅସଲିରେ ସେ ଇଜ୍ଜତଦାର ହୋଇଥାଏ, କାହିଁକିନା ମଣିଷ ଅନ୍ୟକୁ ଏହି ଦେଇଥାଏ ଯାହା ତା ପାଖରେ ଥାଏ। ମାନୁଛି କି ଉପରକୁ ଚଢ଼ିବା କଠିନ ହୋଇଥାଏ, କିନ୍ତୁ ଉପରୁ ନଜର ଅଲଗା ହୋଇଥାଏ। ଯଦିଓ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସାରା ଓଡ଼ିଶାରେ ଭିଡ଼ିଓକୁ ସେୟାର କର। ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଦୀପାବଳିରେ ଆପଣଙ୍କୁ ନିବେଦନ, ଦୀପାବଳିରେ ଏଭଳି ଜାଗାରୁ ଜିନିଷ କିଣିବେ ଯାହାଫଳରେ ଆପଣଙ୍କ ପଇସାରେ ସେମାନେ ମଧ୍ୟ ଦୀପାବଳି ପାଳନ କରିପାରିବେ। ଦୀପାବଳି ପୂର୍ବରୁ ଏହି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ।